ନମସ୍କାର, ମୁଁ ବବଲି ରଥ। ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର କାକେରା ପିଠା, ଯେଉଁଟାକୁ କି ଆପଣ କିଛି ବି ଓଷା ଉପବାସରେ ପ୍ରସ୍ତୁତ କରିପାରିବେ। ବହୁତ ସହଜ ହୋଇଥାଏ ଏଇ ପିଠାକୁ ପ୍ରସ୍ତୁତ କରିବା ଆଉ ବହୁତ ସୁଆଦିଆ ବି ଲାଗିଥାଏ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଆମର ଆଜିର ରେସିପି ମାନେ କ୍ଷୀର କାକେରା ପିଠାକୁ ପ୍ରସ୍ତୁତ କରିନେବା। ତ କ୍ଷୀର କାକେରା ପିଠାକୁ ପ୍ରସ୍ତୁତ କରିବା ପାଇଁ ମୁଁ ସବୁଠୁ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଆଉ ପ୍ୟାନ୍ରେ ଆମେ ଆଡ଼୍ କରି ନେବା 2 ଗିନା କ୍ଷୀରକୁ। ଆପଣ ଯେଉଁ ଗିନା ବା କପ୍ରେ କ୍ଷୀରକୁ ନେବେ, ସେଇ ଗିନା ବା କପ୍କୁ ମେଜରମେଣ୍ଟ କରିକି ରଖିବେ ଆଉ ବାକି ସବୁ ଜିନିଷ ବି ସେଇ ଗିନାରେ ଆଡ଼୍ କରିବେ। ତ 2 ଗିନା କ୍ଷୀର ଆଡ଼୍ କରିସାରିବା ପରେ ମୁଁ ସେଥିରେ ଅଧ ଚାମଚ ନେଇଗଲି ପାନମଧୁରୀ, ଅଧ ଚାମଚ ଲୁଣକୁ ଆଡ଼୍ କରିନେବା। ତାପରେ ସେଇ ଯେଉଁ ଗିନାରେ ଆମେ କ୍ଷୀରକୁ ନେଇଥିଲେ, ସେ ସେମ୍ ଗିନାରେ 3/4 ଗିନା ଆମେ ଆଡ଼୍ କରିନେବା ଚିନିକୁ। ତାପରେ ସେଥିରେ ଆମେ ଅଧ ଚାମଚ ଦେଶୀ ଘିଅ ଆଡ଼୍ କରିବା। ଦେଶୀ ଘିଅକୁ ଆଡ଼୍ କରିବା ଦ୍ୱାରା କ'ଣ ହେଇଥାଏ ନା କି ଆମର ଯେଉଁ ପିଠାଟି ପ୍ରସ୍ତୁତ ହେବ, ସେ ମାନେ ତା'ର ଯେଉଁ ଯନ୍ତଣୀଟି ପ୍ରସ୍ତୁତ ହେବ, ସେଇଟା ବିଲକୁଲ ବି ତଳେ ଲାଗିନଥାଏ। ତ ସେଥିପାଇଁ ଆପଣ ସେଥିରେ ଘିଅ ନିଶ୍ଚିତ ଭାବରେ ଆଡ଼୍ କରିବେ। ତାପରେ ଏବେ ଆମର କ୍ଷୀରଟି ଗରମ ହେଇଗଲାଣି। ତାପରେ ସେଥିରେ ଆମେ ସୁଜିକୁ ଆଡ଼୍ କରିବା। ତ ଯେଉଁ ଗିନାରେ ଆମେ କ୍ଷୀର ନେଇଥିଲେ, ସେ ସେମ୍ ଗିନାରେ ଆମେ ଗୋଟେ ଗିନା ସୁଜିକୁ ଆଡ଼୍ କରିନେବା। ସବୁକିଛିକୁ ଯଦି ଆପଣ ପ୍ରପର୍ ମେଜରମେଣ୍ଟରେ ପ୍ରସ୍ତୁତ କରନ୍ତି, ତାହେଲେ ଆପଣଙ୍କର ପିଠାଟି ବହୁତ ହି ବଢ଼ିଆ ଭାବରେ ବନିଥାଏ। ତ ଏମିତି ଭାବରେ ତାକୁ ଆମେ ଏକଦମ ଲୋ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଷ୍ଟିୟର କରି ଚାଲିବା। ଆପଣ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ଆପଣ ତାକୁ ପ୍ରସ୍ତୁତ କରିବେ। କିଛି ସମୟ ଭିତରେ ଆମର ଯନ୍ତୁଣୀଟି ପ୍ରସ୍ତୁତ ହୋଇଯିବ। ଆପଣ ଦେଖିପାରୁଥିବେ, ତଳେ ବିଲକୁଲ ବି ମାନେ ପ୍ୟାନ୍ରେ ଆଉ ବିଲକୁଲ ବି ଲାଗେନି। ସେଇଟା ପୁରା ବଢ଼ିଆ ଭାବରେ ଗୋଟେ ଖଳିଟି ତା'ର ମାନେ ଯନ୍ତୁଣୀଟି ତା'ର ପ୍ରସ୍ତୁତ ହୋଇଗଲାଣି। ଯଦି ଆପଣ ଫ୍ଲେମ୍କୁ ହାଇ ରଖିଦେବେ, ତାହେଲେ ଜଲ୍ଦି ତା'ର ସେ ମାନେ ଯେଉଁ କ୍ଷୀର ବା ପାଣିରେ ଆପଣ ପ୍ରସ୍ତୁତ କରୁଛନ୍ତି, ସେଇଟା ଜଲ୍ଦି ଶୁଖିଯିବ ଆଉ ସେଇଟା ସିଝି ନଥିବ, ତଳେ ଲାଗିଯିବ, ସେମିତି ପସିବିଲିଟି ଅଛି। ଯନ୍ତୁଣୀଟି ଭଲ ଭାବରେ ସିଝିଛି କି ନାହିଁ, ତାକୁ ଚେକ୍ କରିବା ପାଇଁ ଏମିତି ଆପଣ ହାତରେ କରିବେ। ତ ହାତରେ ଦେଖିବେ କି ହାତରେ ବିଲକୁଲ ବି ଲାଗିବନି, ତାହେଲେ ଆପଣ ଜାଣିପାରିବେ କି ଯନ୍ତୁଣୀଟି ପ୍ରସ୍ତୁତ ହୋଇଗଲାଣି। ତାପରେ ଆମେ ତାକୁ ବାହାର କରିଦେବା ଇଣ୍ଡକ୍ସନ୍ ଉପରୁ। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଏମିତି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। 5 ମିନିଟ୍ ଚକଟି ଦେବା ଦ୍ୱାରା କ'ଣ ହେଇଥାଏ? ଆମର ଯନ୍ତୁଣୀଟି ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେଇଯାଇଥାଏ। ତାପରେ ଆମେ ସେଥିରୁ କାକରା ପିଠାକୁ ପ୍ରସ୍ତୁତ କରିବା। ଆମେ ବିନା ପୁର ଦିଆ କାକରା ପିଠାକୁ ଆଜି ପ୍ରସ୍ତୁତ କରୁଛେ। ଆପଣ ଯଦି ଚାହିଁବେ, ଏଥିରେ ନଡ଼ିଆ ଅବା ଛେନା ପୁର ଦେଇକି ବି ପ୍ରସ୍ତୁତ କରିପାରିବେ। ତ ଏମିତି ଭାବରେ ଆମେ ତାକୁ ଗୋଲ କରିନେବା। ତାପରେ ଗୋଟେ ପ୍ଲେଟ୍ରେ ଏମିତି ଚାପି ଦେବା। ଚାପି ସାରିବା ପରେ ମାନେ ପ୍ଲେଟ୍ରେ ଟିକେ ଘିଅ ଲଗେଇକି ଏମିତି ଆମେ ଚାପି ଦେଇକି ସେଟ୍ କରିନେବା। ଆଉ ତାକୁ ସମାନ ସାଇଜ୍ର ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ଲାସ୍ରେ ଏମିତି କାଟି ନେବା। ଯେଉଁ ଗ୍ଲାସ୍ରେ ଆପଣ ତାକୁ ଏମିତି କାଟିବେ, ସେ ଗ୍ଲାସ୍ରେ ଟିକେ ଘିଅ ପ୍ରଥମରୁ ଲଗେଇ ଦେଇଥିବେ ଉପରେ ତା'ର ଫଙ୍ଗରେ। ତାପରେ ଆମେ ତାକୁ କାଟି ନେବା। ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ପ୍ରସ୍ତୁତ କରି ନେଇଛେ। ତାପରେ ଆମେ ଚାଲନ୍ତୁ ପିଠା ଗୁଡ଼ିକୁ ଫ୍ରାଏ କରିନେବା। ତେଲକୁ ଗରମ କରିନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପିଠା ଗୁଡ଼ିକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଭଲ କି ଗୋଟେ ସାଇଡ଼୍ ହେଇଯିବା ପରେ ଆରପଟ ସାଇଡ଼୍କୁ ଚେଞ୍ଜ କରିକି ତାକୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ତ ଏମିତି ଭାବରେ ଆମେ ସବୁ କାକେରା ପିଠା ଗୁଡ଼ିକୁ ଛାଣିକି ପ୍ରସ୍ତୁତ କରିନେବା। ତ ସବୁ ପିଠା ଗୁଡ଼ିକୁ ମୁଁ ଏଭଳି ଭାବରେ ଛାଣିକି ପ୍ରସ୍ତୁତ କରିନେଲି। ଆଗକୁ ବହୁତ ପର୍ବପର୍ବାଣୀ ଆସୁଛି। ଆପଣ ସେଥିରେ ଏଭଳିଆ କ୍ଷୀର କାକେରାକୁ ପ୍ରସ୍ତୁତ କରିପାରିବେ। ବହୁତ ଝଟପଟ ପ୍ରସ୍ତୁତ ହୋଇଯାଇଥାଏ ଆଉ ବହୁତ ସୁଆଦିଆ ବି ଲାଗିଥାଏ। ଆପଣ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।